ନମସ୍କାର, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ଗ୍ରାମ ପଞ୍ଚାୟତ କଚେରୀପଡ଼ା ଗ୍ରାମ ଆପଣ ଦେଖିପାରୁଥିବେ। କଚେରୀପଡ଼ା ଗ୍ରାମର ଏଠି ଗୋଟେ ଜେନା ସାହି ବୋଲି ଗୋଟେ ଗାଁ, ମାନେ ସାହି ଅଛି। ତ ଏ ଜାଗାରେ, ଏ ଗାଁରେ ବସବାସ କରୁଥିବା ଯେଉଁ ମା ଆଉ ଭାଇ ସବୁ ରହିଲେ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ, ସେମାନେ କୋହନୀୟ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ପାଲ ପଡ଼ିଛି, ଘର ନାହିଁ। ଦେଖିପାରୁଥିବେ ସରକାରଙ୍କର ମାଳମାଳ ଯୋଜନା। ଏଠି ଦେଖନ୍ତୁ, ଇଏ ଘର ବିଗତ 40 ବର୍ଷ କି 50 ବର୍ଷ ହେଲା ମୁଁ ଏମିତି ଦେଖି ଆସୁଛି। ନାଇଁ, ପାଖାପାଖି 40 ବର୍ଷ ହେବ ମୁଁ ଦେଖି ଆସୁଛି। ଇଏ ଘର ବି ମଧ୍ୟ ଏଇଭଳିଆ ଅଛି। ଏଠି ଦେଖନ୍ତୁ, ଇଏ ଭାଉଜ ଏଇଠି ଠିଆ ହେଇଛନ୍ତି। ଏମାନଙ୍କୁ ଘରର, ମାନେ ସରକାରଙ୍କର ମାଳମାଳ ଯୋଜନା, ସରକାର ଡିଙ୍ଗିମ ପିଟୁଛନ୍ତି ଆଉ ନେତା ତ ଆସୁଛନ୍ତି ଭୋଟ ପାଇଁ। ମାନେ ଦେଖି ରଖନ୍ତୁ, ତାଙ୍କ ଘର ମଧ୍ୟ ଏଠି ଦେଖାଉଛି। ଦେଖନ୍ତୁ, ଇଏ ତାଙ୍କର ଗାଈ ଗୋରୁ କେଉଁ ଭଳି ଅବସ୍ଥାରେ ସେମାନେ ଅଛନ୍ତି। ଦେଖନ୍ତୁ, ଘର ଖଣ୍ଡିଏ ନାହିଁ ତାଙ୍କର, କେଉଁ ଟାଇପ୍ର। ଦେଖନ୍ତୁ, ଏଇଠି ଗାଈ ଗୋରୁ ରହୁଛନ୍ତି। ଏ ଘରର ଅବସ୍ଥା ଗୋଟେ ଭଲ ଭାବରେ ଦେଖନ୍ତୁ। ଏ ଘର ଭିତରକୁ ପଶିବାକୁ ହେଲେ, ଦେଖନ୍ତୁ, ମୁଁ ତଳ ପଟରେ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଏଇଠି ଗାଈ ଗୋରୁ, ଏଇଠି ରୋଷେଇବାସ ସମ୍ପୂର୍ଣ୍ଣ ଭାବରେ। ମାନେ କେବେ ସୁଧୁରିବ? ନବୀନ ବାବୁ ଗଲେ, ତଥାପି 24 ବର୍ଷ ଭିତରେ ଏମାନଙ୍କୁ ଘର ଦ୍ୱାରା କିଛି ମିଳିଲାନି। ଦେଖନ୍ତୁ, ମୁଁ ଆପଣଙ୍କୁ ତଳେ ତଳେ ଏମିତି ନେଇକି ଆସିଲି। ଏଠି ଦେଖନ୍ତୁ, ରୋଷେଇ ହେଉଛି ତାଙ୍କର। ଏ ଦେଖନ୍ତୁ, ଇଏ ଭାଇମାନଙ୍କୁ କେବେ ଘର ମିଳିବ? ଇଏ ତାଙ୍କ ଘର ଭିତରେ ଦେଖନ୍ତୁ, ଖାଲି ଗୋଟେ ବଲ୍ ଜଳୁଛି। ଦେଖନ୍ତୁ, ଏଇ ବଲ୍ଟି ଏତିକି ତାଙ୍କର ଯାହା ସେ କନେକ୍ସନ୍ ନେଇଛନ୍ତି, ଟିକେ ଖରା ଗରମରୁ ରକ୍ଷା ପାଉଛନ୍ତି। ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି, ଆପଣ ଦେଖିପାରୁଥିବେ। ମୋ ପଛ କ୍ୟାମେରା କଥା କରିବି, ଆଗ କ୍ୟାମେରା ନେଉଛି ଆପଣଙ୍କୁ। ଟିକେ ଦେଖି ନିଅନ୍ତୁ, ମୋ ମୁଣ୍ଡ ଉପରେ ପାଲ। ମୁଁ ମଧ୍ୟ ଏଠି ବସିଛି ଆଉ ବସିକିନି ଏଠି ଭିଡ଼ିଓ କରୁଛି, ଆପଣ ଦେଖନ୍ତୁ। ତ ଆଉ ସେମିତି ମୁଁ ନେଇଯାଉଛି ଆପଣଙ୍କୁ ଏଇ ସାହିର ଅନ୍ୟ ଲୋକଙ୍କ ପାଖକୁ। ମୁଁ ପଚାରି ବୁଝେ ଟିକେ ମାଆଙ୍କ ପାଖରୁ। ମା, ବିଗତ ଦିନରୁ ତମେ ଏଇ ଜାଗାରେ ବସବାସ କରୁଛ, ମୁଁ ଦେଖି ଆସୁଛି। ଅବଶ୍ୟ ଇଏ ମୋ ପଞ୍ଚାୟତ ଏରିଆରେ ଯାଉନି କି ମୋ ଗାଁର ବି ଇଏ ନୁହଁ। ଆଜି ଗୋଟେ କାମରେ ଆସିଥିଲି, ଏଠି ନଜର ପଡ଼ିଗଲା ମୋତେ। ମା କୁହ, ତମକୁ ଆବାସ ଯୋଜନା ମିଳିଛି କେବେ? ନା। କ'ଣ ପାଇଁ ମିଳୁନି? କାଇଁ ମିଳୁନାହିଁ? ସରକାର କହୁଛନ୍ତି ଦେବେ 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 ବୋଲି, ଦେଇନାହାନ୍ତି ତ ଆଜି ଯାକ ଆଉ। ଇଲେକ୍ସନ ସମୟରେ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଦଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ହେଉନାହିଁ। ଏଇଭଳି ଭାବରେ ଏମିତି ଆପଣମାନେ ଚିନ୍ତା କରନ୍ତୁ। ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆପଣମାନେ ଦେଖୁଛନ୍ତି, ଭିଡ଼ିଓକୁ ଆପଣମାନେ ସେୟାର କରିବେ। ସରକାରଙ୍କ ପାଖରେ ଯେମିତି ଏ ଭିଡ଼ିଓ ପହଞ୍ଚିବା ଦରକାର, ସରକାରଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। କାହିଁକିନା ଆପଣମାନେ ହିଁ ପ୍ରକୃତ ସରକାର। ଆପଣ ମାନେ ଚେଷ୍ଟା କରନ୍ତୁ। ଏ ମାଆଟି କ'ଣ ଘର ପାଇବା ପାଇଁ ଯୋଗ୍ୟ ନୁହଁ? ଆମେ ସମସ୍ତେ ବିଭିନ୍ନ ଜାଗାରେ ରହି ଆସୁଛୁ, ଭଲ ଭଲ ଏସି, ଫ୍ୟାନ୍, ମାନେ କେଉଁ ପ୍ରକାର ମାନେ ଇଏରେ ଆମେ ରହି ଆସୁଛୁ। ମୋ ବାହାଘର ବା 30 35 ବର୍ଷ ହେଲାଣି, ଆଉ କୋଉ ଦିନ ମୁଁ ପାଇବି? 30 35 ବର୍ଷ ହେଲାଣି, ନବୀନ ବାବୁଙ୍କ ସମୟ ଅଲରେଡ଼ି ମାନେ ବିତି ଯାଇଛି, ତଥାପି ଇଏ ଏ ପର୍ଯ୍ୟନ୍ତ ଇଏ ଘର ସୁଧୁରିଲା ନାହିଁ। ଯେମିତି ମଳିମୁଣ୍ଡିଆ ଯେଉଁଭଳି ଯେମିତି ରହନ୍ତି, ସେଇଭଳିଆ ସେମିତି ନୁଖୁରା ମୁଣ୍ଡକୁ ପଚାରେ କିଏ। ଦେଖିପାରୁଥିବେ, ଆ ଭିତରୁ ଯେତେବେଳେ ମୁଁ ଯାଇଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, ହାଟ ବସି ବସିକି ଯାଇଥିଲି। ପଚରା ମାଛକୁ ପଚାରେ କିଏ? ଆମେ ତ ପଚରା ମାଛ ହେଇ ପଡ଼ିଛୁ। କୋଉ ଦିନ ଆମକୁ ସରକାର ଦେବେ, କ'ଣ କରିବେ, ସେ କଥା ସେ ଜାଣିଛନ୍ତି। ଏଭଳି ଅବସ୍ଥାରେ କେହି ରହିପାରିବେ ଆଜ୍ଞା? ଯେଉଁଭଳି ଅବସ୍ଥାରେ ରହିଛନ୍ତି, ଦେଖନ୍ତୁ, ଯେଉଁମାନେ ଆଜି ଏଠି ଡିଙ୍ଗିମ ପିଟୁଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନା ମାଳମାଳ ହେଉଛି, ସମସ୍ତେ ଆସି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଅନଲାଇନରେ ଆପ୍ଲାଏ କରନ୍ତୁ, ଅଫଲାଇନରେ ଆପ୍ଲାଏ କରନ୍ତୁ, ସେ ଇନକ୍ୱାରି ହେବ, ଏମିତି ହଜାରେ ଇନକ୍ୱାରି। ଆଚ୍ଛା, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସରକାରଙ୍କ ଡିକ୍ଲେୟାର ହେଇଛି, ଆ ବାବଦରେ କିଛି ଇନକ୍ୱାରି ହେଇଛି? ଇନକ୍ୱାରି ଆସିଥିଲେ, ଥରେ ଯାଇଛନ୍ତି ତ, ଆସି 3-4 ମାସ ହେଲାଣି, ଆଉ ଆସୁନାହାନ୍ତି କେହି। ସେଇ ଥରେ ଆସିକି ଯାଇଛନ୍ତି, ଆଉ କୌଣସି ଦେଖା ସାକ୍ଷାତ ନାହିଁ। ଠିକ୍ ଅଛି, ମୁଁ ଏବେ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଆଉ କିଛି ଜାଗାକୁ ନେଇଯାଉଛି। ତ ଏ ଗାଁରେ କେତେ ଲୋକ ଏଇଭଳି ଅବସ୍ଥାରେ ଅଛନ୍ତି। ଖାଲି ଏ ଗୋଟିଏ ଲୋକ ନୁହେଁ, ଏମିତି ଅନେକ ଲୋକ ଅଛନ୍ତି। ଯଦି ମୁଁ ଏ ଗାଁ ବୁଲିବି, ଭିଡ଼ିଓ ନା କାହିଁରେ କ'ଣ। ଦେଖନ୍ତୁ, ମାନେ ମଣିଷ ଗାଈ ଗୋରୁ ଛେଳିଙ୍କ ସହିତ କେତେ ଆଡ଼ଜଷ୍ଟ କରି ରହିବାକୁ ପଡ଼ୁଛି, ଚିନ୍ତା କରିପାରୁଥିବେ। ଯେଉଁଠି ମଣିଷ ସେଇଠି ଛେଳି, ସେଇଠି ଗାଈ, ଆଉ ଘର ମାତ୍ର ସେଠି ଗୋଟିଏ ବଖରା ଘର, ଯେଉଁ ଘର ମୁଁ ଆପଣଙ୍କୁ ଦେଖାଉଥିଲି। ତ ଏବେ ମୁଁ ନେଇଯାଉଛି, ଦେଖନ୍ତୁ, ଇଏ ଆଉ ଗୋଟିଏ ଘର। ଦେଖନ୍ତୁ, ଇଏ ଘରଟା ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି। ଏଠି ବୁଢ଼ୀ ମା ଜଣେ ବସିଛନ୍ତି, ଆଙ୍କୁ ମୁଁ ଅନେକ ଦିନ ହେଲା ଦେଖି ଆସୁଛି। ମୋର କହିବାକୁ ଗଲେ ସେ ମୋ ଜନ୍ମଦାତା ମା ଭଳି। ଅନେକ ଦିନ ହେଲା ତାଙ୍କ ଆଖି ଆଗରେ ମୁଁ ଜନ୍ମ ହେଇଛି, କିନ୍ତୁ ଏ ଘରଟାକୁ ମୁଁ ଜନ୍ମଦିନଠୁ ଦେଖି ଆସୁଛି। ଦେଖନ୍ତୁ, ଇଏ ଘରଟା ବି ଏଇଭଳିଆ। ତାଙ୍କୁ ବି ପଚାରି ବୁଝିବା ଏଠି କ'ଣ ଘଟଣା। ମା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବେ ମିଳିଛି ତୁମକୁ? ଇନ୍ଦିରା ଆବାସ ମିଳିନାହିଁ ନା? ସେ ବାପା ଥିଲା ବେଳେ ମରେ ମରିବାରେ ଦେଇଥିଲେ। 2002 ମସିହାରେ କ'ଣ ଦେଇଥିଲେ? ଦେଇଥିଲେ ଯେ କିଛି ଦେଲେ ନାହିଁ, ଖାଲି କାଦୁଅ ଜଡ଼େ କରିଦେଲେ ଯୋଉ ବାତ୍ୟାରେ ନା। ଆମେ ସମସ୍ତେ ପଇଥିଲୁ, ଦେଖିଲା ବେଳକୁ ଯେମିତି ପଟେ ପଡ଼ିଗଲା, ସବୁ ପଳେଇ ଆଇଲା। ଆଉ ଯେତିକି ଜିନିଷ ପତ୍ର ମୁଁ ରଖିଥିଲି, ଗୋଟାଏ ଏତିକି ଖଣ୍ଡେ ପାଇଲି ନାହିଁ। ମାଟି ଜଡ଼ଉ କରିକି। ଏବେ ତ ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ସମସ୍ତେ ଏବେ ଇଲିଜିବୁଲ୍, ଯେଉଁମାନଙ୍କର ମାନେ ଚାଳ ଘର ଅଛି, ଆଜବେଷ୍ଟ ଘର ଅଛି, ଦସ୍ତା ଘର ଅଛି, ଆଉ ପୂର୍ବରୁ ଯଦି କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବେ ବା କୌଣସି ଯୋଜନାରେ ସାମିଲ ହେଇଥିବେ, ତାଙ୍କୁ ପୁଣି ଏଥିରେ ସାମିଲ କରିଦିଆଯିବ। କିନ୍ତୁ ଏ ବାବଦରେ ସରକାର ଡିଙ୍ଗିମ ପିଟୁଛନ୍ତି। କିନ୍ତୁ ଦେଖନ୍ତୁ, ବାସ୍ତବରେ ବାସ୍ତବ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଯାହା ସରକାର କହୁଛନ୍ତି ତାହା ମାନେ ସଠିକ ଭାବେ ନୁହେଁ। ଏ ଲୋକ ଏଠି ଦେଖନ୍ତୁ, ଆଜିକାଲି ଦୁନିଆରେ ବର୍ତ୍ତମାନ ମେସିନ୍ ତ ଏଇ ଯେଉଁ ଲଡ଼ା ଆପଣ ଦେଖୁଥିବେ, ଧାନର ଲଡ଼ା, ଆମେ ଯାହାକୁ ଆକୁ ଛଣ ବି କହୁ, କିଛି କିଛି ଜାଗାରେ ଲଡ଼ା ବି ମଧ୍ୟ କହନ୍ତି ୟାକୁ, ଇଏ ବର୍ତ୍ତମାନ ମିଳିବା କଷ୍ଟକର। କାରଣ ଚାଷୀ ତାଙ୍କର ନିଜର ଲାଭ ପାଇଁ ସେ ମେସିନ୍ରେ ତାକୁ କାଟିଲେ। ବର୍ତ୍ତମାନ ଏମାନେ ଏଇ ଯେଉଁ ଘର କରି ରହିଛନ୍ତି, ଘରେ ରହିବେ କେମିତି, କ'ଣ କରିବେ? ସେଥିପାଇଁ ଦେଖନ୍ତୁ, ପାଲ ପାଲ ହିଁ ୟାଙ୍କୁ ସାହା। ଖରା ଗରମରେ କ'ଣ କଷ୍ଟ ଭୋଗୁଛନ୍ତି ସିଏ, ଆପଣ ଚିନ୍ତା କରି ଦେଖୁଥିବେ। ମୁଁ ଆପଣଙ୍କୁ ଏଠି ଗୋଟେ ଘର ଦେଖେଇଲି, ଆଗକୁ ମଧ୍ୟ ନେଇଯାଉଛି। ଏଠି ଅନେକ ଭାଇ ଭଉଣୀ ଅଛନ୍ତି। ଦେଖନ୍ତୁ, ଏଠି ଇଏ ବି କେଉଁ ଭଳିଆ ଦୟନୀୟ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। କେବେ ମିଳିବ ୟାଙ୍କୁ ଘର? କେବେ ସୁଧୁରିବ ଇଏ ଜେନା ସାହି? କେବେ ସୁଧୁରିବ ଇଏ କଚେରୀପଡ଼ା ଗାଁ, ବଗଡ଼ା ଗ୍ରାମ ପଞ୍ଚାୟତର ଏ ଭାଇ ଭଉଣୀମାନେ? ଦେଖନ୍ତୁ, ଇଏ ବି ଗୋଟିଏ ଘର, ମୁଁ ଆପଣଙ୍କୁ ଦେଖାଉଛି। ଛୋଟ ଘର ବାସ କରିଛନ୍ତି, ଛୋଟ ଘରେ ରହିଛନ୍ତି। ଯେହେତୁ ତାଙ୍କର ଅବସ୍ଥା, ତାଙ୍କ ରୋଜଗାରକୁ ନେଇକିନି ସେ ଚଳୁଛନ୍ତି, ବହୁ କଷ୍ଟସାଧ୍ୟ ତାଙ୍କୁ ହେଉଛି। ଏ ଘରଟା ଆପଣ ଭାବୁଥିବେ ଏଇଟା ଛେଳି ଗୁହାଳ କି ନାହିଁ, ଏଇଟା ମଣିଷ ମଣିଷ ରହୁଛନ୍ତି। ଦେଖନ୍ତୁ କେତେ ଛୋଟ। ଏଠି ଆ ଭିତରୁ ପଶିବାକୁ ହେଲେ ନଇଁବାକୁ ପଡ଼ିବ। ଫାଷ୍ଟ ମୁଁ ଆଗରେ ନଇଁ ଯାଏ। ଦେଖନ୍ତୁ, ମୁଁ ଏ ଘର ଭିତରକୁ ନଉଛି। ଏ ଘର ଭିତରେ ଦେଖନ୍ତୁ, ତାଙ୍କ ଘର ଲୋକ କିଏ ଯାଇଛନ୍ତି କୁଆଡ଼େ, କିନ୍ତୁ ମୁଁ ବି ଏଠି ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, ଦେଖନ୍ତୁ, ଇଏ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ଏମିତି ଅନେକ ଜାଗା, ଅନେକ ଘର। ଦେଖନ୍ତୁ, ଫ୍ୟାନ୍ଟି ଲାଗିଛି, କେବଳ କରେଣ୍ଟର ସୁବିଧାଟି ଅଛି, ଆଉ କିଛି ନାହିଁ। ଏଠି ବି ଦେଖନ୍ତୁ, ଆଉ ଗୋଟିଏ ଘର ଆପଣଙ୍କୁ ଦେଖାଉଛି। ଏଠି ମଧ୍ୟ ସେ ଭାଉଜ ଏଠି ରୋଷେଇ କରୁଛନ୍ତି। ଦେଖନ୍ତୁ, କେବେ ସୁଧୁରିବ ଏ ଘର? ମାନେ ସରକାର କେବେ ଏମାନଙ୍କୁ ସାହାଯ୍ୟ କରିବେ? କ'ଣ ସତରେ ଏଇମାନଙ୍କ ପାଇଁ ମିଡ଼ିଆ ଭାଇମାନେ ନାହାନ୍ତି? ମିଡ଼ିଆ ଭାଇମାନେ, ଦୟାକରି ଆପଣମାନେ ଆସିକିନି ଏମାନଙ୍କର ବାସ୍ତବ ଚିତ୍ରକୁ ଦେଖାନ୍ତୁ, ବାସ୍ତବ ରୂପ ଏମାନଙ୍କର ଦେଖାନ୍ତୁ। ଏଇ ସେ ଭାଉଜ ବର୍ତ୍ତମାନ ତାଙ୍କର ଆସିଲେ, ଘର ଭିତରକୁ ଏଇ ପ୍ରବେଶ କଲେ। ମୁଁ ତାଙ୍କ ଘର ଭିତରେ ଭିଡ଼ିଓ ସୁଟ୍ କରିଥିଲି। ଦେଖନ୍ତୁ, ଯେଉଁଠି କେଡ଼େ ଟିକେ ଟିକେ ଘର, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ କିଛି ନାହିଁ। କେବଳ ଗୋଟେ ଗୋଟେ ରାସନ କାର୍ଡ଼ ମଧ୍ୟ ମିଳିଯାଇଛି। ହେ ଭାଉଜ, ତମ ରାସନ କାର୍ଡ଼ ମିଳିଛି ତମକୁ? ହଁ ହଁ ହଁ? ହଁ। କିନ୍ତୁ ଆବାସ ଯୋଜନା? ନାଇଁ ନାଇଁ। ଏବେ ବି ସୁଦ୍ଧା? ନା। କୌଣସି ଇନକ୍ୱାରି ହେଇଥିଲା? ହଁ, ଇନକ୍ୱାରି ଥରେ ଆସିଥିଲେ। କେତେ ମାସ ହେଲାଣି? ମୁଁ ଆସିକି 4-6 ମାସ କି ହବ। ତାପରେ ଆଉ କେହି ଦେଖା ନାହାନ୍ତି? ନାଇଁ ନାଇଁ। ଦେଖନ୍ତୁ, ବର୍ଷ ବର୍ଷ ଧରି ଏମିତି ଇନକ୍ୱାରି ହେଉଛି। କ'ଣ ହେଲା ଭାଉଜ, କହିଲେ? ମୁଁ କହିଲି, ଆମର ବଗଡ଼ାର ଯୋଉ ସରପଞ୍ଚ, ଯେତେ ସରପଞ୍ଚ ଆଇଲେଣି, କିଏ କ'ଣ କରୁଛନ୍ତି? ଆମେ ତ ଘର ଏମିତି ହେଇକି ରହିଛି। ଆଉ ରାସ୍ତା ତ ହେଇ, ରାସ୍ତା ପାଇଁ ଯୋଉ ଗଣ୍ଡଗୋଳ ଭଲ ମନ୍ଦ ହେଇ, ଏତିକି ଏତିକି କରିଦେଇକି ଅଧା ରାସ୍ତା ହେଇକି ପଡ଼ିଛି, ଯୋଉ କାଦୁଅ ଦଢ଼ିରେ ଚାଲୁଛୁ ଆମେ। ନାଇଁ, ବାସ୍ତବରେ ସରପଞ୍ଚ ମହୋଦୟ ସେ ବହୁତ ବଢ଼ିଆ ଲୋକ, ଭଲ ଲୋକ। ତାଙ୍କୁ ତୁମେ ଜାଣିଛ, ଚିହ୍ନିଛ, ମୁଁ ବି ମଧ୍ୟ ଜାଣିଛି, ଚିହ୍ନିଛି। କିନ୍ତୁ ଯାହା ସରକାରଙ୍କର ଅନୁଦାନ ଆସିବ, ସିଏ ଆପଣଙ୍କ ପାଖରେ ପହଞ୍ଚେଇବେ, ବୁଝିପାରୁଛନ୍ତି କି? ତେଣୁ ସରକାରଙ୍କ ଯଦି କୌଣସି ଅନୁଦାନ ନ ଆସେ ତ ତାଙ୍କର କୌଣସି ମୁଁ ମଝିରେ ଭେଟିଥିଲି, ମତେ କହିଲେ, କହିଲେ, ମା କ'ଣ କରିବୁ ଆଉ, କିନ୍ତୁ ଘର ଫର ସମସ୍ୟା ଆସୁନାହିଁ, ଆଉ ଆସିଲେ ତମ କଥା ବୁଝିବା। ନିଶ୍ଚିତ, କାରଣ ସରପଞ୍ଚ ଏତେ ସୁନ୍ଦର ଲୋକ, ବହୁତ ବଢ଼ିଆ ଲୋକ। କିଛି ହେଇନି। ହୁଁ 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 କହିଲେ, ଥରେ ସର୍ଭେ କରିକି ଯାଇଛନ୍ତି, ଆଉ ଆସିନାହାନ୍ତି। ଠିକ୍ ଅଛି, ମୁଁ ଅନୁରୋଧ କରୁଛି ଏଇ ଭିଡ଼ିଓ ମାଧ୍ୟମରେ ମାନନୀୟ ସରପଞ୍ଚ ମହୋଦୟଙ୍କୁ, ସେ ବି ଆଉ ଟିକେ ଚେଷ୍ଟା କରନ୍ତୁ, ଯେମିତି ଏଠି ଏ ଭାଇ ଭଉଣୀ ସମସ୍ତେ ଭଲରେ ଟିକେ ଚଳିପାରିବେ, ଘର ମୁଣ୍ଡ ଟିକେ ଗୁଞ୍ଜି ପାରିବେ। ଆପଣ ଦେଖୁଥିବେ, ଛଣା ଛଣ ଲଡ଼ା ଆଉ ମିଳୁନାହିଁ, ଲଡ଼ା ମିଳୁନାହିଁ। ଲଡ଼ା ନ ମିଳିଲେ ରହିବେ କେମିତି? ସରକାର ବାହାର କରିଦେଲେ ମେସିନ୍, ମେସିନ୍ ଧାନ କାଟିଲେ ଆମେ ଆଉ କୋଉଥିରେ ପକେଇ ଘର ଛାଇବୁ? ସେଇ ପାଲ ଖଣ୍ଡେ ଖଣ୍ଡେ କିଣିକିରି ଆଣିବୁ, ଆମର ପକେଇ ଚଳିବୁ। ଗରମ କିନ୍ତୁ ପ୍ରବଳ, ଖରା ଆଉ କଣ ଗରମରେ କରିବୁ? ସେମିତି ଗରମରେ ରହିବୁ, ଆଉ କଣ? ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ଯଥାଶୀଘ୍ର ଯେତେ ପାରୁଛନ୍ତି ଆପଣମାନେ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସରକାରଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ବାସ୍ତବରେ କୌଣସି ମିଡ଼ିଆ ଭାଇମାନେ ଆସି ଏମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ପାଖରେ ପହଞ୍ଚେଇବେ, ଯାହାଦ୍ୱାରା କି ଏ ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଦୁଃଖ ଟିକେ ଦୂର ହେବ। ବାଧ୍ୟ ହୋଇ ଆସିଥିଲି, ଆଉ ସମ୍ଭାଳି ପାରିଲିନି ଏମାନଙ୍କ କଷ୍ଟ ଦେଖିକିନି, ତେଣୁ ଭିଡ଼ିଓଟି କରିଲି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।